ଆସନ୍ତୁ ଆଜି ବୁଲିଯିବା ହରରାଜପୁରରେ ଥିବା ବାବା ସୋମନାଥଙ୍କ ମନ୍ଦିର। ବାବାଙ୍କ ମନ୍ଦିର ବହୁତ ପୁରୁଣା କୁହାଯାଏ। 1200 ଖ୍ରୀଷ୍ଟାବ୍ଦରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର କାର୍ଯ୍ୟ ସାରି ଫେରିବା ସମୟରେ ଏଇଠି ମନ୍ଦିରଟେ ତିଆରି କରିଥିଲେ। ଲୋକ କଥା ଅନୁସାରେ ବାବାଙ୍କ ମନ୍ଦିରରେ ଯୋଉମାନେ ମାନସିକ କରନ୍ତି ସେମାନେ ସର୍ପଦାନ କରନ୍ତି ଆଉ ତାଙ୍କ ମାନସିକ ପୂରଣ ହୋଇଯାଏ। ଏଇଠି ଗୋଟେ ପୋଖରୀଟା ଅଛି, ଦେଖନ୍ତୁ ସେ ଯୋଉ ପୋଖରୀଟା ଅଛି ସେ ପୋଖରୀରେ ଆପଣ ଯଦି ଗାଧେଇବେ, ଲୋକ କଥା ଅନୁସାରେ ବିଶ୍ୱାସ ଅଛି ଆପଣଙ୍କ ରୋଗ ନିଶ୍ଚିତ ଭଲ ହେଇଯିବ। ଥରେ ଦେଖନ୍ତୁ କେତେ ସାପ ସବୁ ଦାନ କରାଯାଇଛି କେବଳ ବାବାଙ୍କର ଲୋକଙ୍କର ମାନସିକ ପୂରଣ ପାଇଁ। ଯୋଉମାନଙ୍କ ସବୁ ମାନସିକ ପୂରଣ ହେଇଛି ସେମାନେ ସବୁ ସର୍ପ ଦାନ କରୁଛନ୍ତି। ଆପଣ ଦେଖିବେ ଆଗୁଆ ଦେଖିବେ। ଏପଟ ସାଇଡରେ ମାଙ୍କ ମନ୍ଦିର ଅଛି। ବାବା ଯୋଉଠି ଥିବେ ମା ତ ସେଠି ରହିବେ ନିଶ୍ଚିନ୍ତ ନା, ତେଣୁ ସେଇଠି ମା ଅଛନ୍ତି। ଜୟ ମା ପାର୍ବତୀ। ଆସନ୍ତୁ ଏପଟ ସାଇଡକୁ ଯିବା। କେତେ ସର୍ପଦାନ। ଏଇପଟ ସାଇଡରେ ଅଗ୍ର ପୂଜ୍ୟ ଗଣେଶ ବାବାଙ୍କ ପୁତ୍ର ଏଇଠି ଅଛନ୍ତି। ଜୟ ବାବା। କଣ ସୁନିଲ, କଣ ଆଜି ଆସିଲ ମା ବାବାଙ୍କ ପାଖକୁ, କଣ କେମିତି ତମ ଏକ୍ସପିରିଏନ୍ସ ଟା କୁହ? ତମେ ମାନେ ତ ସବୁ ପଳେଇ ଯାଇଥିଲ ଆଗୁଆ ମତେ ଛାଡିକି। ବାବା ଯେବେ ଡାକିଲେ ଆମେ ଆସିଲୁ, ଯାହା ହଉ ଇଚ୍ଛା ଥିଲା ଆସିଲୁ, ଦେଖିଲୁ ପୁରା ଶାନ୍ତି ପରିବେଶ, ସଫାସୁତୁରା ସବୁ ଅଛି, ବଢିଆ ମନ୍ଦିର। କଣ ମନ୍ଦିର ଟା ଭୁବନେଶ୍ୱରଠୁ କେତେ ବାଟ କଣ? ଯଦି ସୁନ୍ଦରପଦା ଦେଇକି ଆସିବା ତାହେଲେ 13 କିଲୋମିଟର ଭିତରେ ହବ। ଆଉ ଏପଟେ ଆମର ପିପିଲି ଟୋଲଗେଟ ଦେଇକି ଆଇଲେ ବହୁତ ଦୂର ହବ। କେତେ ତଥାପି ଆଭରେଜ ଲାଗୁଛି? ତାହେଲେ 20-25 କିଲୋମିଟର ହବ। ଆଉ ଆମ ଗାଁ ଦେଇକି ଆଇଲେ ତ ଆହୁରି ପାଖ ହଉଛି। ଗୋଟେ ଆମେ ଦେଇକି ଆସିବା। ଆଉ ଥଣ୍ଡା ହେଲା ଆଜି। ଆପଣଙ୍କ ଯୋଉ ଆସିଥିଲେ ଏଇ ଯୋଉ